ଯେତେବେଳେ ଗୋଟେ ଝିଅକୁ କେଉଁ ପୁଅ ପ୍ରପୋଜ କରେ ସେତେବେଳେ ପ୍ରପୋଜାଲକୁ ଜଲ୍ଦି ଆକ୍ସେପ୍ଟ କରିବା ବଦଳରେ କ'ଣ ପାଇଁ ଝିଅମାନେ ଟାଇମ୍ ନିଅନ୍ତି? ଏହି ପଛରେ ବହୁତ ସାରା ରିଜନ୍ ଅଛି। ଯଦି ତୁମେ କାହାକୁ ପ୍ରପୋଜ କରିଛ ଆଉ ସେ ଝିଅ ଏପର୍ଯ୍ୟନ୍ତ ତୁମକୁ ରିପ୍ଲାଏ କରିନି ତ ଆଜିର ଏହି ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ଏହି ଭିଡ଼ିଓରେ ତୁମକୁ ସବୁ ପ୍ରକାରର ଡାଉଟ୍ କ୍ଲିୟର ହେଇଯିବ। ସେ ଝିଅ କ'ଣ ପାଇଁ ଏପର୍ଯ୍ୟନ୍ତ ତୁମକୁ ରିପ୍ଲାଏ ଦେଇନି। ସେ ଝିଅ ତୁମକୁ ବୁଝିବା ପାଇଁ ଟାଇମ୍ ନିଏ। ଝିଅମାନେ ରିଲେସନସିପ୍କୁ ନେଇ ବହୁତ ସତର୍କ ଥାନ୍ତି, ତ ସେଥିପାଇଁ କେହି ତାକୁ ପ୍ରପୋଜ କରିଲେ ସେମାନେ ଇନଷ୍ଟାଣ୍ଟଲି ରିପ୍ଲାଏ ଦିଅନ୍ତି ନାହିଁ। ସେମାନେ ସେ ପିଲାକୁ ଭଲ ଭାବରେ ବୁଝିବାକୁ ଚାହାନ୍ତି। ଝିଅମାନେ କେବେ ବି ଏହା ଭାବିକି ଭଲ ପାଆନ୍ତି ନାହିଁ କି କିଛି ଦିନ ପରେ ତାକୁ ଭୁଲିଯିବେ ଆଉ କାହାକୁ ଭଲ ପାଇବେ କି ନିଜ ମାଇଣ୍ଡ ଚେଞ୍ଜ କରିଦେବେ। ନା, ତାଙ୍କର ଲଙ୍ଗ୍ ଟର୍ମ ଭିଜନ୍ ଥାଏ। ସେମାନେ ଦେଖନ୍ତି କି ମୁଁ କ'ଣ ଏ ପିଲା ସହିତ ସାରା ଜୀବନ ବିତେଇ ପାରିବି, ଦେନ୍ ତାପରେ ଯାଇକି ସେମାନେ ଡିସିସନ୍ ନିଅନ୍ତି। ଝିଅ ତୁମ ପେସେନ୍ସକୁ ଚେକ୍ କରିବାକୁ ଚାହେଁ। ଯଦି ତୁମେ କେଉଁ ଝିଅକୁ ପ୍ରପୋଜ କରିଛ ଆଉ ସେ ଝିଅ ଏପର୍ଯ୍ୟନ୍ତ ତୁମକୁ ରିପ୍ଲାଏ ଦେଇନି ତ ହେଇପାରେ ସେ ତୁମ ପେସେନ୍ସକୁ ଚେକ୍ କରୁଛି କି କିଛି ସମୟ ଅପେକ୍ଷା କରିପାରୁଛ କି ନାହିଁ। ବେଳେବେଳେ ଏମିତି ହୁଏ କି ଯଦି କେଉଁ ଝିଅ ରିପ୍ଲାଏ ଦେବାରେ ଲେଟ୍ କରୁଛି ତ ସେ ପୁଅକୁ ଆଉ କେଉଁ ଝିଅ ପସନ୍ଦ ଆସିବାରେ ଲାଗେ, ସେ ତାକୁ ବି ପ୍ରପୋଜ କରେ। ତ ଯଦି ତୁମେ ହୃଦୟରୁ ସେ ଝିଅକୁ ପ୍ରକୃତରେ ଭଲ ପାଉଛ ତ ଟିକେ ଅପେକ୍ଷା କରିଯାଅ। ଯେମିତି ସେ ଝିଅକୁ ଲାଗିବ କି ହଁ ତୁମେ ତାକୁ ଅପେକ୍ଷା କରିଛ ଆଉ ତାକୁ ସତରେ ଭଲ ପାଉଛ। ବେଳେବେଳେ ଏମିତି ହୁଏ କି ପୁଅମାନେ ଆକ୍ଚୁଆଲି ସେ ଝିଅକୁ ଭଲ ପାଇନଥାନ୍ତି। ଏହା ଗୋଟିଏ ଜଷ୍ଟ ଆଟ୍ରାକ୍ସନ୍ ଆଉ ଯେଉଁଟା ସମୟ ସହିତ ଧୀରେ ଧୀରେ କମିଯାଏ। ସେମାନେ କୁହନ୍ତି କି ମୁଁ ତୁମକୁ ମୋ ଜୀବନଠାରୁ ଅଧିକ ଭଲ ପାଏ, ତୁମ ବିନା ବଞ୍ଚିପାରିବି ନାହିଁ। କିନ୍ତୁ ସେଇ ଝିଅ ଯେତେବେଳେ ହଁ କହିଦିଏ କିଛି ଦିନ ପର୍ଯ୍ୟନ୍ତ ତାଙ୍କ ରିଲେସନସିପ୍ ଭଲରେ ଚାଲେ, କିନ୍ତୁ ସମୟ ସହିତ ଧୀରେ ଧୀରେ କିଛି ଦିନ ପରେ ସେ ପୁଅକୁ ତା ଗର୍ଲଫ୍ରେଣ୍ଡ ବୋରିଂ ଲାଗେ। ସେ ଆଉ କେଉଁ ଝିଅ ପ୍ରତି ଆକର୍ଷିତ ହୁଏ। ସେଥିପାଇଁ ବହୁତ ଝିଅ ଟାଇମ୍ ନେଇକି ଦେଖନ୍ତି କି ତୁମେ ତାଙ୍କୁ ସତରେ ଭଲ ପାଉଛ ନା ଏଇଟା ଗୋଟେ ଜଷ୍ଟ ଆଟ୍ରାକ୍ସନ୍। ହେଇପାରେ ସେ ଝିଅ ତୁମ କ୍ୟାରେକ୍ଟର ଆଉ ବିହେଭିୟରକୁ ଜାଣିବାକୁ ଚାହେଁ। ଏକଥା 100% ସତ କି ଯେତେବେଳେ ଲୋକଙ୍କୁ ନିଜ କାମ କରାଇ ପାରୁଥାଏ ତ ସେମାନେ ଭଲ ହେବାର ଅଭିନୟ କରନ୍ତି ଆଉ ତାଙ୍କ କାମ ସରିଲା ପରେ ନିଜ ଅସଲି ରୂପ ଦେଖାଇ ଦିଅନ୍ତି। ତୁମେ ଯଦି କେଉଁ ଝିଅକୁ ପ୍ରପୋଜ କରିଛ ଆଉ ସେ ଝିଅ ଏପର୍ଯ୍ୟନ୍ତ ରିପ୍ଲାଏ ଦେଇନି ତ ହେଇପାରେ ସେ ଝିଅ ତୁମର କ୍ୟାରେକ୍ଟର ଆଉ ବିହେଭିୟରକୁ ଜାଣିବାକୁ ଚାହୁଁଛି। କାହିଁକି ନା କିଛି ଝିଅ ବହୁତ ସିରିୟସଲି ହୋଇଥାନ୍ତି। ତାଙ୍କ ପାଇଁ ରିଲେସନସିପ୍ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ସେ ଚାହେଁ କି ଯାହାକୁ ମୁଁ ଭଲ ପାଇବି ସେ ପିଲା ଭଲ ହୋଇଥିବା ଦରକାର ଆଉ ତା କ୍ୟାରେକ୍ଟର ଭଲ ହୋଇଥିବା ଦରକାର। ଏମିତି ନୁହଁ କି ସେ ଜଣେ ଚିଟର ଆଉ ଲଫଙ୍ଗାକୁ ଭଲ ପାଇ ବସିବ। ବହୁତ ଝିଅ ରିଲେସନସିପ୍ ବନେଇବାକୁ ହଡ଼ବଡ଼ି କରିବାକୁ ଚାହାନ୍ତି। ଆଜିକାଲି ପୁଅ ଝିଅ ରିଲେସନସିପ୍କୁ ବହୁତ ଲାଇଟଲି ନିଅନ୍ତି, ବହୁତ ଜଲ୍ଦି କାହାକୁ ଭଲ ପାଇଯାଉଛନ୍ତି ଆଉ ବ୍ରେକଅପ୍ ବି କରିଦେଉଛନ୍ତି। କିନ୍ତୁ ସବୁ ଝିଅ ଏମିତି ହେଇନଥାନ୍ତି କି ସେମାନେ ରିଲେସନସିପ୍କୁ ଜଲ୍ଦି ଏଣ୍ଟର କରିବାକୁ ଚାହାନ୍ତି ନାହିଁ। ମାନେ ହେଲା ସେ ଝିଅ ରିଲେସନସିପ୍କୁ ଯିବା ପୂର୍ବରୁ ନିଜ ଫ୍ୟାମିଲି ବିଷୟରେ ଭାବୁଛି। ସେ ଭଲ ଭାବରେ ଜାଣିଥାଏ ଯଦି ଭୁଲରେ କେଉଁ ଖରାପ ପିଲା ସହ ରିଲେସନ୍ ରଖିବ ତ ସେ ନିଜ ସହିତ ତା ଫ୍ୟାମିଲିକୁ ହର୍ଟ କରିପାରେ। ତ ଫ୍ରେଣ୍ଡସ୍, ଏହି ଥିଲା କିଛି ରିଜନ୍ ଯେଉଁଥିପାଇଁ କି ଝିଅମାନେ ଲଭ୍ ପ୍ରପୋଜାଲକୁ ଇନଷ୍ଟାଣ୍ଟଲି ରିପ୍ଲାଏ ଦିଅନ୍ତି ନାହିଁ। ଆଇ ହୋପ୍ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।